ଖୋଲିଲାର ରୋଗୀ ଗୋଟେ ଦେହ ଖରାପ ହୁଏ ସିଏ ଅତିବେଶୀର ବାଲେଶ୍ୱର ହସ୍ପିଟାଲ ପର୍ଯ୍ୟନ୍ତ ଆସିପାରେ। ଆପୋଲୋ ଆମ୍ରି ହସ୍ପିଟାଲ ଦେଖିବା ଆମ ପାଇଁ ସ୍ୱପ୍ନ ଥିଲା, କିନ୍ତୁ ଆଜିକା ଦିନରେ ଯୋଉମାନେ ଘର 500 ଟଙ୍କା ଭତ୍ତାର ଚଳୁଛୁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣ। ଆମର ଲକ୍ଷ୍ୟ ହେଉଛି ଯେ ବାଲେଶ୍ୱର ଜିଲ୍ଲାରେ ତୃଣମୂଳ ସ୍ତରରୁ ବିଜୁ ଯୁବ ଜନତା ଦଳକୁ ସଂଗଠିତ କରିକି ଗୋଟେ ଦୃଢ଼ ନେତୃତ୍ୱ ଦେବା, ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ସେଥିପାଇଁ ବିଜୁ ଯୁବ ଜନତା ଦଳକୁ ପ୍ରସ୍ତୁତ କରିବା, ଏବଂ ସେଇ ଯେଉଁ 2024 MP ଏବଂ MLA ଇଲେକ୍ସନରେ ବିଜୁ ଯୁବ ଜନତା ଦଳ କେମିତି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏବଂ ସବୁ MP MLA କିଭଳି ଭାବରେ ଜିତିବେ ତାଙ୍କୁ ସେ ବିଷୟରେ ପ୍ରଶିକ୍ଷଣ ଆଜି ଦିଆଯାଉଛି। ଏବଂ ବିଜୁ ଯୁବ ଜନତା ଦଳ ଗୋଟେ ଛାମୁଆ ସଂଗଠନ ହିସାବରେ ବାଲେଶ୍ୱରରେ ଦୀର୍ଘ ଦିନ ଧରିକି ସଂଗଠିତ ହୋଇକି ଅଛି, ଯେଉଁଥିପାଇଁକି ଆମେ ବିପୁଳ ସଫଳତା ହାସଲ କରୁଛୁ। ମୁଁ ଆଶା କରିବି ଆଜିର ମିଟିଂରେ ଆମେ ତୃଣମୂଳ ସ୍ତରରୁ ପ୍ରତ୍ୟେକ ପଞ୍ଚାୟତରୁ ସଭାପତିମାନଙ୍କୁ ଆମେ ଡାକିଛୁ, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ, ଏବଂ 2024 ଗୋଟେ ନିର୍ଣ୍ଣାୟକ ଭୂମିକା ବାଲେଶ୍ୱର ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ଗଠନ କରିବ। ଆଗାମୀ ନିର୍ବାଚନରେ ଯୁବକମାନେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବେ ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଓଡ଼ିଶାର ଯୁବକମାନେ ବିଜୁ ଜନତା ଦଳକୁ ଅତ୍ୟଧିକ ଭାବରେ ମାନେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବକମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଏବଂ ତାଙ୍କର 25 ବର୍ଷର ଶାସନ ପ୍ରତି ଏବଂ ଯେଉଁ ନୂତନ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି, ସେଥିପ୍ରତି ଯୁବକମାନଙ୍କର ସପୋର୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏବଂ ଆମେ ଏହି ସପୋର୍ଟ ହିଁ ଆମର ପୁଞ୍ଜି, ଏବଂ ଆଗାମୀ ଦିନରେ ସବୁ ଯୁବକମାନଙ୍କୁ ନେଇକି ଗୋଟେ ନବୀନ ଓଡ଼ିଶା ନୂତନ ଓଡ଼ିଶା ଗଠନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ବିଜୁ ଜନତା ଦଳକୁ 2024 ଜିତେଇବା ପାଇଁ ଯୁବକ ଏବଂ ଛାତ୍ରମାନଙ୍କର ଆବଶ୍ୟକତା ଅଛି, ତେଣୁ ଆମେ ଏହି ଯୁବ ଛାତ୍ର ସଂଗଠନକୁ ଅଧିକା ମଜବୁତ କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ, ଏବଂ ଯୁବ ଛାତ୍ରଙ୍କୁ ତୃଣମୂଳ ସ୍ତରରୁ ପଞ୍ଚାୟତ ଲେବୁଲରୁ ଆମେ ସଂଗଠିତ କରିକି ଗୋଟେ ବୃହତ ସଂଗଠନ ଆମେ ଯୁବ ଏବଂ ଛାତ୍ରର ଗଠନ କରିଛୁ, ସେ ନିଶ୍ଚିତ ଭାବରେ ଆମେ ଗୋଟେ ଦଳ ପ୍ରତି ଗୋଟେ ଆସେଟ୍ ହୋଇପାରିବ ଏବଂ ଦଳ ଜିତିବାରେ ସହାୟକ ହେବ।